ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ମୁଁ ତୁମରି ପାଖକୁ କହିବାକୁ ଆସିଥିଲି ମା। ମତେ ବିଦାୟ ଦିଅ ମା, ମତେ ବିଦାୟ ଦିଅ। ବନବାସ सतरे हसीबी किसी बाबाला सुगाला କରନ୍ତୁ ମା। 14 ବର୍ଷ ବନବାସ ଅତିବାହିତ କରି ମୁଁ ସର୍ବସମୟରେ ତୁମରି କଳକୁ ଫେରି ଆସିଲି। ଆଜ୍ଞା ପରା ମାନେ ମୁଁ ବନକୁ सत्यबंध मिनार मुक्ता हेबे नरसा
ଏମିତି ଅଯୋଧ୍ୟାପୁର ଛାଡ଼ି ଚାଲିଯିବାକୁ ହେବ ମା। ତା ନହେଲେ ପିତାଙ୍କର ସତ୍ୟ ଭାଗ୍ୟ ହେବ ମା। ପିତାଙ୍କର ସତ୍ୟ ଭାଗ୍ୟ ପଛେ ତୁ ମନେ ବୁଝିବାକୁ ଇଚ୍ଛା କରିଲା ନା ଏ କଣ କହୁଛୁ ମା ତମେ? ଏ ସୂର୍ଯ୍ୟବଂଶର ପୂର୍ବପୁରୁଷମାନେ ଧର୍ମବନ୍ତ, ସେ କେବେ ସତ୍ୟଭକ୍ତ କରିପାରନ୍ତି ନାହିଁ ମା। ଏହି ପବିତ୍ର ସୂର୍ଯ୍ୟବଂଶରେ କରିଥିବା ଆମର ପିତାଙ୍କର ସତ୍ୟକୁ ନିଶ୍ଚିତ ରଖିବେ ମା। ସେଥିପାଇଁ ବିଭୂତି କଲ୍ୟାଣ କରନ୍ତୁ। ରାତ୍ର ପାଇବା ପୂର୍ବରୁ ମୋତେ ଅଯୋଧ୍ୟା ମାଟି ଛାଡ଼ି ଚାଲି ଯିବାକୁ ହେବ। ବିଭୂତି କଲ୍ୟାଣ କରି ଆଶୀର୍ବାଦ ଦିଅନ୍ତୁ। ତୁମ ଆଶୀର୍ବାଦରେ ମୁଁ ଯେପରି ସର୍ବସୁଖରେ ଫେରି ଆସିବି। জননী গরিঠো বরের জননী জননী গরিঠো বরের জননী কাঁদিবে সরবে সরব সরণে জননী গরিঠো বরের জননী কাঁদিবে সরবে সরব সরণে मैं तो भाई तुम्हारा गुजरे लगना मुझ समझ तो घटना सुनी चाहिए भाई आपण तो बनवास चली जीवे ए अधमा आपण को की दोष करथिला भाई ए हद भाई के सहित ई को तो कथा हेबो नै भाई भाई लक्ष्मी भाई कौन କରିବାକୁ ଚାହୁଁ ଲକ୍ଷ୍ମଣ? ମାଇକିର ଚାଲିବା ଦିନ ଠାରୁ ଆପଣଙ୍କ ପଛେ ପଛେ ମୁଁ ଅନୁଧାବନ କରିଛି ତୁମେ ବୋଧେ ଅନ୍ତର କରିଦେଇ ଚାଲି ଯାଉଛ ଭାଇ ଅନ୍ତର? ହଁ ଭାଇ अरे तू कौन କହୁଛୁ? मुझे କିଛି ମାତ୍ର ବୁଝିପାରୁନି। ଶୁଣ ପ୍ରଭୁ लक्ष्मण ତୁମେ ଭାଇ ଆଜି ଖୋରା ଅନ୍ୟାୟକୁ ଗାଲେ କିପରି ବଞ୍ଚିବି ଦେବା କୁହ ମୋତେ ଫାଲେ लक्ष्मण अरे तू कौन कहुଛୁ? मुझे କିଛି ମାତ୍ର ବୁଝିପାରୁନି। घर मते
दिया के जब दिया भाई तब मोरा सब मसाला मसाला तुम्ही यदि मुझे आपण को संगतर न देवा तो कहा मुझको चाहिए दिलो काटी भी भाई भाई सुनो भाई कामना का रुचि दबा लिया तू संगारा सुना प्रभु सुना प्रभु सुनो भाई कामना का रुचि देवा लिया तू संगार लिया तू सुना प्रभु सुना प्रभु मोर कथा सुनो भाई कर भी जानो तेरी बीजी बनाने से करा कूटा रुचिदानु रुचिदानु ଆପଣ ଯଦି ମୋତେ ବନବାସ ନ ନେବେ ମୁଁ କଣ କରିବି ଜାଣ ଭାଇ এই তো কোন সব কহি যাଉଛୁ କିଛି ମାତ୍ର ସ୍ଥିର କରିପାରୁ ନାହିଁ ଡାକ୍ତର ଶୁଣ ଭାଇ ମୁଁ ମୋର ଧର୍ମସ୍ତ୍ର ଛୁଇଁ ସମାଜ କରୁଛି ଆପଣ ଯଦି ମୋତେ ବନବାସ ନ ନେବେ ମୁଁ କାଳେ କୋଟ କାହିଁ ଆତ୍ମହତ୍ୟା କରିବେ ସତ୍ୟ ସତ୍ୟ ଜୀବନ ସତ୍ୟ ଶେଷ କଥା ଶୁଣ ଭାଇ भरोसा तो मुझे मारी भी पिता भरोसा
ଅଯୋଧ୍ୟା ମହାନଗରୀକୁ ପୋଡ଼ିଦେଲୁ। ଲକ୍ଷ୍ମଣ କାହିଁକି ମୋତେ ଡାକିଲେ ଭାଇ? ଆଉ କଣ ଅଛି? ଆରେ ତୁ କିଛି ନ ବୁଝି ନ ଶୁଛି ଏପରି ଅମୂଳକ କଥା ଗୁଡ଼ିକ କାହିଁକି କହୁଛୁ ଲକ୍ଷ୍ମଣ? ପିତାଙ୍କ ପାଖରେ କରିଅଛି ସତ୍ୟ। 14 ବର୍ଷ ଯେବେ ମୋହେ ପାଳନ କରିବା ପାଇଁ ବନବାସ, ତୁ କାହିଁକି ମୋ ସହିତ ଯିବ ଲକ୍ଷ୍ମଣ? ବନବାସ ଯିବା ପାଇଁ ମୋତେ ଆଦେଶ ଅଛି ଲକ୍ଷ୍ମଣ। ସେଥିପାଇଁ ଗୋଟିଏ କଥା ମନେ ରଖ ଲକ୍ଷ୍ମଣ, ଏ ବୃଦ୍ଧ ବୟସରେ ପିତା ଅନେକ କଷ୍ଟ ଅନୁଭବ କରୁଛନ୍ତି। 14 ବର୍ଷ ବନବାସ ଅତିବାହିତ କରି ମୁଁ ଫେରିବା ପର୍ଯ୍ୟନ୍ତ খুব সতর্ক ভাবে পিতাঙ্কর যত্ন নেবা তোর দায়িত্ব। ছোট পিলাঙ্ক ପାଇଁ ମୋ ସହିତ ଯିବା ପାଇଁ ଏହିପରି ଅଛଟ କାହିଁକି କରୁଛ ଲକ୍ଷ୍ମଣ? କଣ କହୁଥିଲୁ ତୁ? କଣ କହୁଥିଲୁ ତୁ? হে ପ୍ରଧାନିତ ହୋଇ ଏକ ସଙ୍ଗରେ ଭରତ ପିତାଙ୍କୁ ବିନାଶ କରିବା ପାଇଁ ଏ କି ଅବିଚାର କଥା ତୁଣ୍ଡରେ ଧରୁଛୁ ଲକ୍ଷ୍ମଣ? ଜାଣୁନାହିଁ କି ଏ ସଂସାର ମଧ୍ୟରେ ପିତା ସ୍ୱର୍ଗ, ପିତା ହିଁ ତପ, ପିତା ହିଁ ପରମ ତପ। ଆଉ ଏ ସଂସାରରେ ଭାତୃଭାବ ହେଉଛି ଅଭେଦ ବିରୋଧୀ। ଜାଣୁ ଲକ୍ଷ୍ମଣ, ଭରତକୁ ପିତା ଦାନା ଶାନ୍ତିକାରୀ ଯୁଦ୍ଧେ ତାକୁ ବାଧା କଲେ ପାପ ଦେବ ଧରିବାବୁ ପାପ ଦେବ ସ୍ୱଇଚ୍ଛାରେ ରାଜପଦ ପିତା କରିଛନ୍ତି ଦାନ। ଭରତ ହେବ ଅଯୋଧ୍ୟାରେ ରାଜା, ମୁଁ ହେବେ ବନସ୍ଥର ରାଜା। ମନୁଷ୍ୟ ହେବେ ଭରତର ପ୍ରଜା, ମୋର ପ୍ରଜା ହେବେ ଅରଣ୍ୟର ପଶୁପକ୍ଷୀ। କିନ୍ତୁ ଯାହା ଶାସ୍ତ୍ରରେ ଲେଖା ଅଛି, ଯାହା ଭାଗ୍ୟରେ ଯାହା ଲେଖା ଅଛି, ତାକୁ କେହି ମାତ୍ର ବଦଳାଇ ପାରିବେ ନାହିଁ। ଏ କଥା ଭୁଲି ଯାଉଛି କି ବାବୁ? ଧନ୍ୟ ଲକ୍ଷ୍ମଣ, ଭୁଲ ବୁଝି ଧରିଛୁ ଯେତେବେଳେ ଧନ୍ୟ ତୋତେ କହୁଛି। ମୁଁ ସଂକଟରେ ନେବି
ଆରେ ତୁ ଏ କି ଅଛବୁ କଥା କହୁଛୁ ଲକ୍ଷ୍ମଣ? ତୁ ଯଦି ମୋ ସହିତ ବନବାସ ଚାଲିଯାଉ ତେବେ ପିତାଙ୍କର ସେବା ଯତ୍ନ ଏ ବୟସରେ ନବ କିଏ ଲକ୍ଷ୍ମଣ? ଆପଣଙ୍କ ପାତ୍ରକୁ ଚିନ୍ତା କରି ବ୍ରତ ଭାଇ ନିଶ୍ଚିତ ପିତା ମାତାଙ୍କର ସେବା କରିବେ। ହଉ ଭାଇ। ଭାଇ ଭରତ ସଖୀ ତା ମାଇଙ୍କ କଥାରେ ପୁଣି ପିତାଙ୍କର ସେବା ଯତ୍ନ କରିବା ଭୁଲିଯାଏ। ତେଣୁ ମୁଁ ତୁମକୁ ଆଦେଶ କରୁଛି ଲକ୍ଷ୍ମଣ, 14 ବର୍ଷ ବନବାସ ଅତିବାହିତ ହେବା ପର୍ଯ୍ୟନ୍ତ ବିବାହର ଦାୟିତ୍ୱ ଭାବେ ମୁଁ ତୋତେ ନିଯୁକ୍ତି ଦେଉଛି ଲକ୍ଷ୍ମଣ। ସେ ପର୍ଯ୍ୟନ୍ତ ତୁ ପିତାଙ୍କର ସେବା ଯତ୍ନ କରୁଥିବ। 14 ବର୍ଷ ବନବାସ ଅତିବାହିତ କରି ଖୁବ୍ ଶୀଘ୍ର ମୁଁ ତୁମର ନିକଟକୁ ଫେରି ଆସିବି ଲକ୍ଷ୍ମଣ। ମୁଁ ଚାଲି ଯାଉଛି। ଭାଇ ଶୁଣ ଭାଇ, ଆପଣ ମୃଗୟାକୁ ଗଲେ ସମସ୍ତ ମାଇକୁ କିଏ ଜଗି ବସିବ ଭାଇ? ଲକ୍ଷ୍ମଣ କଣ କହିଲି ଲକ୍ଷ୍ମଣ? ধন্য তোর ভাতৃ তোর প্রেম ମୁଁ ଆଜି তোର ଭାତୃ ତୋର ପ୍ରେମକୁ ଦେଖେ ସହି ପାରୁନାହିଁ। ମୁଁ ତୋତେ ମୋ ପ୍ରତି ପରୀକ୍ଷା କରୁଥିଲି ଲକ୍ଷ୍ମଣ, କାହିଁକି ନା ବନବାସ ଯିବା ମୋ ପାଇଁ କରାଯାଇଛି। ତୁ କାହିଁକି ରାଜପୁତ୍ର ହୋଇ ତୁ କାହିଁକି ମୋ ସହିତ ଯାଇ ନିଜ ଜୀବନକୁ ମାରୁଥିଲା?
ଉଠ ଲକ୍ଷ୍ମଣ, ମୁଁ ଜାଣେ ତୁ ହେଉଛୁ ପାଇଆ ବନ୍ତୁଳାଟା। ମୁଁ ଯଦି ତୋତେ ସାଙ୍ଗରେ ନ ନିଏ ଖଡ଼ିକ ମଧ୍ୟରେ କ୍ରୋଧାନ୍ୱିତ ହୋଇ ତୁ ଏ ପବିତ୍ର ସୂର୍ଯ୍ୟ ବଂଶକୁ ଜାଳି ପଡ଼େ ଧ୍ୱଂସ କରିଦେବୁ। ନା, ମୁଁ ତୋତେ ଆଦେଶ ଦେଉଛି, ମୁଁ ତୋତେ ଆଦେଶ ଦେଉଛି ଲକ୍ଷ୍ମଣ, ମୁଁ ତୋତେ ସାଙ୍ଗରେ ନେବି। ଚାଲ ଭାଇ, এই রাষ্ট্র পাইবা পূର୍ବରୁ ଆମକୁ ଅଯଥାର ଧୂଳି ମାଟି ଛାଡ଼ି ଚାଲି ଯିବାକୁ ପଡ଼ିବ ନା। ଯିବା ପୂର୍ବରୁ ଆହୁରି ଗୋଟେ କଥା ମନେ ପକାଇ ଦେଇ ଯାଉଛି ମା। ଜାଣିଛୁ ମା, ଏ ସଂସାର ମଧ୍ୟରେ ଧର୍ମ ଛଡ଼ା ଅନ୍ୟ କିଛି କାର୍ଯ୍ୟପନ୍ଥା ନାହିଁ। ତମେ ହେଉଛ ପରା ଜ୍ୟେଷ୍ଠ ରାଣୀ ଅଦୁଷ୍ଟା ସୂର୍ଯ୍ୟ ବଂଶ। ମନେ ଅଛି ନା ମା, ରାଜା ଦଶରଥଙ୍କର ତମେ ହେଉଛ ପ୍ରଥମ ରାଣୀ। ତମେ ଯଦି ଆମ ସହିତ ବନବାସ ଚାଲିଯାଅ ଏ ସଂସାର ଅଖଣ୍ଡ ଛଡ଼ା ଅନ୍ୟ କିଛି ଆଖ୍ୟା ଦେବ ନାହିଁ ମା। জানছ মা, যুবতী কলা ধর্ম পতিঙ্ক পায়া